ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଦୁଃଖର ଖବର ଆସୁଛି କି ଶ୍ରୀମନ୍ଦିରରେ ଲାଗିଥିବା ନୀଳଚକ୍ରର ପତିତପାବନ ବାନା ଉଡ଼ିକି ତଳେ ପଡ଼ିଯାଇଛି। ବର୍ତ୍ତମାନର ସବୁଠୁ ବଡ଼ ଦୁଃଖର ଖବର ଏହା ଅଟେ କି ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଆଉ ନାହିଁ, ତାହା ତଳେ ପଡ଼ିଯାଇଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସିଥିବା ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ଏହାଦ୍ୱାରା ଆମେ ଆଣୁଥିବା ସମସ୍ତ ପ୍ରକାର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ ଏବଂ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୀ ମନ୍ଦିର ତରଫରୁ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସୁଛି କି ପୁରୀ ପତିତପାବନରେ ଲାଗିଥିବା ବାନା ପତିତପାବନ ବାନା ଉଡ଼ିଯାଇଛି। ତ ଏହି ବାନା ଉଡ଼ିବାର ସବୁଠୁ ବଡ଼ କାରଣ ହେଉଛି ଓଡ଼ିଶାକୁ ମାଡ଼ି ଆସୁଥିବା ଫାନି। ଫାନି ବାତ୍ୟାର ପ୍ରଭାବରେ ପବନ ହେବାରୁ ଶ୍ରୀମନ୍ଦିରର ବାନାଟି ଉଡ଼ି ପଡ଼ିଯାଇଛି। ଫାନି ବାତ୍ୟା ବହୁତ ପ୍ରଳୟଙ୍କାରୀ ବାନ୍ୟା ହେଇପାରେ, କାହିଁକି ନା ଏହା ଭଗବାନଙ୍କ ତରଫରୁ ଆମ ପାଇଁ ଗୋଟେ ସଙ୍କେତ ହେଇପାରେ କି ଯଦି ଫାନି ବାତ୍ୟା ଓଡ଼ିଶାକୁ ଆସିଛି ତ କ'ଣ କରିପାରେ, ସେଥିପାଇଁ ଏହି ବାନାଟି ଉଡ଼ି ଥାଇପାରେ। ତ ମୁଁ ଆପଣମାନଙ୍କୁ କହି ରଖିଛି, ଆପଣମାନେ ସାବଧାନ ହେଇଯାଆନ୍ତୁ। ଫାନି ବାତ୍ୟା ବହୁତ ପ୍ରଳୟଙ୍କାରୀ ବାତ୍ୟା ଅଟେ ଯାହାକି ଓଡ଼ିଶାକୁ ମାଡ଼ି ଆସୁଛି। ବର୍ତ୍ତମାନ ଆପଣମାନଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ, କାହିଁକି ନା ପୁରୀ ମନ୍ଦିର ପ୍ରଶାସନ ତରଫରୁ ପୁଣି ଥରେ 5 ହାତ ବିଶିଷ୍ଟ ନୀଳଚକ୍ର ବାନା ଜଗନ୍ନାଥ ମନ୍ଦିରରେ ଲଗାଇ ଦିଆଗଲାଣି। ଏହି ଥିଲା ଗୋଟିଏ ବଡ଼ ଖବର ଯାହାକି ଆସିଥିଲା ପୁରୀ ମନ୍ଦିର ତରଫରୁ, ମୁଁ ଆପଣମାନଙ୍କୁ କହିନେଲି। ନିଶ୍ଚୟ ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।